ଆମ ଭୁବନେଶ୍ୱର ତିନିଟା ଚାରିଜଣ ଏମ ଏଲ୍ ଏ ଏଠି ଭୁବନେଶ୍ୱରରେ ଜଟଣୀ ଏମ୍ ଏଲ୍ ଏ ବି ଆଉ ତିନିଟା ଚେୟାର ପଡ଼ିବ ମୁଖ୍ୟମନ୍ତ୍ରୀ ପାଖେ ଗୋଟା ପଡ଼ିବନି ମୁଁ ବୈକଟ କରୁଛି ଆମ ପାଇଁ ଧନ୍ୟବାଦ ଲିଙ୍ଗରାଜଙ୍କର ଡେଭଲପମେଣ୍ଟ ହଉ ଧନ୍ୟବାଦ ଆହୁରି ଡେଭଲପମେଣ୍ଟ ହଉ ଧନ୍ୟବାଦ କିନ୍ତୁ ଏ ଯେଉଁ ଅନ୍ୟାୟ କରୁଛନ୍ତି ଚାରିଜଣ ଏମ୍ ଏଲ୍ କୁ ତିନିଟା ଚେୟାର ପଡ଼େ ଗୋଟେ ପଡ଼ିବନି ଆଏ ଭୁବନେଶ୍ୱର ଚାରି ଏମ୍ ଏଲ୍ ଏ ହଁ ଟିକେ ରାଗିବି ଗୋଟେ କଥା